ଦେଖନ୍ତୁ ଏଇଟା ଆମ ଘର। ଏଇ ଦେଖ ଧାନ ଅଛି ଚାର। ତାପରେ ଏଇଟା ଆମ ରୋଷେଇ ଘର। ଏଇଟା ରୁମ୍ ଗୋଟେ ଆଉ ଗୋଟେ ଏଇଟା ରୁମ୍। ତାପରେ ଏଇ ବାଥରୁମ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲାଇଟ୍ଟା ଦେବି କି ହଉ ଦଉଛି ଦେଖିବ ଆସ କେତେ ସୁନ୍ଦର। ଏଇଟା ଆମ ରୁମ୍। ଏଇଟା ହିଁ କହୁଥିଲି। ଦେଖ ଏବେ ଲାଇଟ୍ ଦବା ଦେଖ ନା ହେଇ ଦେଖ ଏବେ ଜଳିଛି। ଭିତରେ ଟିକେ ଦେଖିଦେବି ଚେକ୍ କର। ହେଇ ଦେଖ ପାଇଖାନା ଫେର ଦେଖି ଏଇଟା ଦେଖ ପାଣି ଆଉ ମୋ ହାତର ଛାଟିଯିବ। ଏବେ ଆଗକୁ ଯିବା ହେଲା। ତାପରେ ଫେର ହେଇ ଧାନ ହେଇ ତାପରେ ଆହୁରି ଧାନ ଅଛି। ଏଇଟା ଆଉ ଗୋଟେ ଆସୁଥିଲେ। ତାପରେ ହେରିକି ଏଇ ଗାଈ ଦେଖନ୍ତୁ ମୁଁ ସତ କହୁଛି। ତାପରେ ହେଇ ଦେଖ କେତେ ସୁନ୍ଦର ମନ୍ଦାର ଫୁଲ ଗାଁ ହେଇଛି। ତାପରେ ହେରିକି ହେଇ ଦେଖ ହେଇ ଆସିଛନ୍ତି ଜଣେ ଲୋକ ମୋ ଭଉଣୀକୁ ନେଇକି। ତାପରେ ଦେଖନ୍ତୁ କେତେ ସୁନ୍ଦର କା ଆଉ ସେଇ ବେସିନ୍ ଦେଖିଦେଇଛି। ଆଉ ପର ବେଳେ ମୁଁ ଯୋଉ ଦେଖଉଥିଲି ହେଲା। ଏବେ ଦେଖିବା ସେଇଯାକ ଆଉ ବାଥରୁମ୍ରେ ଲାଇଟ୍ ଜଳିବାକୁ ଅଛି। ତାପରେ ଏବେ ଆମେ ବାଥରୁମ୍ର ଲାଇଟ୍ ଏଇଟା ସୁଇଚ୍ ଦେଖେଇବି। ହେଇ ଦେଖ ଏଇଟାରୁ ନା ଏଇଟା ଅନ୍ ଅଛି ନା ଫେର ଦେଇକି ବନ୍ଦ କରିଦେବି। ଏବେ ବାଥରୁମ୍ଟା ଚେକ୍ କର ଦେଖ ଅନ୍ଧାର ଅଛି। ଏ ଦେଖ ଆମର ଏଇଟା ବେସିନ୍। ଏଇଟା ମଝି କରିଦେଲେ ପାଣି ବହୁଛି। ତାପରେ ଏବେ ପାଣି ବହୁନି ଠିକ୍ ଅଛି। ତାପରେ ଫେର ଦେଇକି ଏଇଟା ଆମର ଅଛି ଦେଖନ୍ତୁ ଏଇଟା ଆମର ତାପରେ ଆମ ଭିଡ଼ିଓ ଏବେ ଦେଖ ଟୁଳିବୁନି ହଁ କାହାକୁ ଦେଖାଉଛୁ? କାହାକୁ ଦେଖାଉଛୁ? ଭିଡ଼ିଓ କରୁଛି କ'ଣ? ହଁ ଦେଖ ଆମ ଛୁଆ ହେଲା ଏଇଟା ଆମ ମାମୁଁ। ତାପରେ ଏବେ ଭିଡ଼ିଓ ସରିଲା। ତାପରେ ବାଏ ବାଏ ଫ୍ରେଣ୍ଡସ୍। ଏଇଟା ମୁଁ ୟୁଟ୍ୟୁବ୍ରେ ଛାଡ଼ିବି ଠିକ୍ ଅଛି ହେଲା।